ଆଜିର ବିବିଧା ଅଗଣାକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ମୁଁ ନରେନ୍ଦ୍ର ଏବଂ ମୁଁ ସସ୍ମିତା। ନମସ୍କାର। मुस्कुराती है यूं फिजा बुलाती है जैसे हो ये मेरी दिलरुबा। पंछी सुर में गाते हैं भंवरे गुनगुनाते हैं घुंघरू बजाती है हवा। ऐसे मुस्कुराती है यूं फिजा बुलाती है जैसे हो ये मेरी दिलरुबा। समस्ते एठी व्यस्त निज निजर कामरे कहा पाखरे समय नहीं अन्य पाई। ପ୍ରକୃତିର ସେବାରେ ଯଦି ଟିକିଏ ସମୟ ଦେବା ତା ପ୍ରତିବଦଳରେ ସେ ଆମକୁ ଶାନ୍ତ ପରିବେଶଟିଏ ସହ ଉତ୍ତମ ସ୍ୱାସ୍ଥ୍ୟ ବି ଦେବ। କିନ୍ତୁ ଏ କଥା ବୁଝିବାକୁ କାହା ପାଖରେ ତ ସମୟ ନାହିଁ। ସୁନ୍ଦର ପରିବେଶ ଆମ ମନକୁ ଶାନ୍ତି ଦେବା ସହ ପଜିଟିଭ ଏନର୍ଜି ମଧ୍ୟ ଦିଏ। ପ୍ରତିଥର ଭଳି କାହାକୁ ସାହାଯ୍ୟ କରିପାରିବା, ଇଚ୍ଛା ଓ ଆଗ୍ରହ ଥିଲେ ଜୀବନ ଥିବା ଯାଏ ତାର ସେବା କରିପାରିବା। କିନ୍ତୁ ଗଛ ଆମର ସେବା ଓ ଆମକୁ ସାହାଯ୍ୟ ତାର ସାରା ଜୀବନ କରେ। ପ୍ରତିବଦଳରେ ଆମଠୁ ତ ସେ କିଛି ମାଗେନି। କିନ୍ତୁ ଆମେ ତ ତାକୁ ଟିକେ ସମୟ ଦେଇପାରିବା, ତା ସେବା ଯତ୍ନ କରିପାରିବା। ଆମରି ସୁଖ ଦୁଃଖ ଆମେ ଆମର ବନ୍ଧୁ ପରିଜନଙ୍କ ସହ ବାଣ୍ଟୁ, କାହାର କାନ୍ଦରେ ଆମେ ମଥା ନୁଆଇ ଆଖିରୁ ଲୁହ ଝରାଉ, ତ ତାହା ହାତରେ ହାତ ମିଶାଇ ହସ ଖୁସି ବାଣ୍ଟିଥାଉ। ହେଲେ ଆମକୁ ଛାଇ ପବନ ସୁଖ ସୁବିଧା ଦେଉଥିବା ଗଛ ଯେ କେତେ ଅସହାୟ। ହଁ, ତାହାରି ଆଖି ଆଗରେ ତାର ଫୁଲ ଫଳ ଝଡ଼ିଯାଏ, ନିରୀହ ଭାବରେ ତାକୁ କାଟି ଦିଆଯାଏ, ପାଣି ଟିକେ ନ ପାଇ ଝାଉଁଳିଯାଏ। ମଣିଷର ସୌଖୀନ ଆଶାକୁ ପୂରଣ କରିବା ପାଇଁ ବଳି ପଡ଼ିଯାଏ ଗଛ, ତଥାପି ତା ମନରେ ନାହିଁ ଦୁଃଖ, ବାଣ୍ଟି ଚାଲେ କେବଳ ସୁଖ। କିନ୍ତୁ ସବୁରି ମନପ୍ରାଣ ଏକାପରି ନୁହେଁ। କେହି କେହି ପ୍ରକୃତିକୁ ଖୁବ୍ ଭଲ ବି ପାଆନ୍ତି, ସୁନ୍ଦର ପରିବେଶ ତିଆରି ପାଇଁ ଚେଷ୍ଟା କରିଥାନ୍ତି। ଆଜିର ଅତିଥି ପ୍ରକୃତି ପ୍ରେମୀ ଗୋପୀନାଥ ଚୌଧୁରୀ। ଚାଲନ୍ତୁ ଶୁଣିବା ତାଙ୍କଠୁ ତାଙ୍କରି କଥା। ତାଙ୍କ ସହ କଥା ହେଇଛନ୍ତି ସସ୍ମିତା ପାଣିଗ୍ରାହୀ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବିବିଧା କାର୍ଯ୍ୟକ୍ରମକୁ। ଧନ୍ୟବାଦ ମ୍ୟାଡମ, ଧନ୍ୟବାଦ। ତେବେ ସାର୍, ଆଜିର ଏଇ ଯୋଉ ଜଟିଳ ଦୁନିଆରେ ଶାନ୍ତ ପରିବେଶଟିଏ ମିଳିବା କଷ୍ଟ ହେଇଯାଇଛି, କିନ୍ତୁ ଆପଣ ଏକ ସୁନ୍ଦର ଚେଷ୍ଟା ବହୁତ ବର୍ଷ ହେଲାଣି କରିଆସୁଛନ୍ତି। ସୁନ୍ଦର ଓ ମନଲୋଭା ପରିବେଶଟିଏ ସମାଜକୁ ଦେବା ପାଇଁ ଗଛ ଲଗାଉଛନ୍ତି ଆପଣ। ତେବେ ଏଇଠି ସାର୍ ଆମେ ଜାଣିବାକୁ ଚାହିଁବୁ, ଏବେ ପର୍ଯ୍ୟନ୍ତ ଆପଣ କେତୋଟି ଗଛ ଲଗେଇଛନ୍ତି ଆଉ କେଉଁଠି କେଉଁଠି ଲଗେଇଛନ୍ତି? ସାର୍, ମୁଁ ମ୍ୟାଡମ 2001ରୁ ଏ ଗଛ ଲଗାଇବାଟା ବାହାରେ ଆରମ୍ଭ କଲି। ମୁଁ ଗୁଣପୁରରେ 2001ରୁ 2012 ପର୍ଯ୍ୟନ୍ତ ରହିଲି। ଗୁଣପୁରରେ ରହିବା ସମୟରେ ମୁଁ ପ୍ରତିବର୍ଷ 1000ରୁ 2000 ଗଛ ପ୍ରସ୍ତୁତ କରେ। ଟଗର, କନ୍ୟାର, ମନ୍ଦାର, ଅଁଳା, ବେଲ ଏସବୁ ଗଛ, ଆଉ ଲୋକମାନଙ୍କୁ ପ୍ରାୟ 1000 ଗଛ ଡିଷ୍ଟ୍ରିବ୍ୟୁଟ୍ କରେ, ଆଉ 1000 ଗଛ ମୋ ନିଜ ଚେଷ୍ଟାରେ ବିଭିନ୍ନ ଜାଗାରେ ଲଗାଏ। ଲଗେଇକି ତା ରକ୍ଷଣାବେକ୍ଷଣ ମଧ୍ୟ ଅଛି। ଖରାଦିନେ ତାର ଆବଶ୍ୟକ ହେଲେ ସେଥିରେ ପାଣି ବି ଦିଏ। ଯାହା ଘର ପାଖରେ ମୁଁ ଘରୁ ସେସବୁ ଗଛ ଲଗେଇଛି ସେମାନଙ୍କୁ ଟିକେ ରିକ୍ୱେଷ୍ଟ କରେ, ଆପଣ ମତେ ପାଣି ଦିଅନ୍ତୁ ଗଛରେ ପକେଇବି, ନହେଲେ ଆପଣ ହେଲେ ପକାନ୍ତୁ ବୋଲି ସେମାନଙ୍କୁ କହେ। ବହୁତ ସୁନ୍ଦର ପ୍ରୟାସ ସାର, ବହୁତ ସୁନ୍ଦର ଚେଷ୍ଟା ଆପଣ କରୁଛନ୍ତି। ତେବେ ସାର, ଗଛ ପ୍ରତି ପ୍ରେମ ଏବଂ ଗଛକୁ ବନ୍ଧୁ ମନେ କରି ପ୍ରକୃତିକୁ ଆପଣ ଏତେ ସୁନ୍ଦର ଉପହାର ଦେବାର ଯୋଉ ପ୍ରୟାସ ଓ ଭାବନା ଆପଣଙ୍କ ମନରେ କେବେଠାରୁ ଆସିଛି ସାର? ମୁଁ ଛୋଟବେଳୁ ଗଛ ଲଗାଇବାରେ ମୋର ଆଗ୍ରହ ରହିଥିଲା। ଆମ ଜେଜେବାପା ଥାନ୍ତି, ସେ ଆମର ଅଞ୍ଚଳରେ କେନାଲ ଜମି, କେନାଲ ଜମିରେ ଆମର ତ ବଡ ଆକାରରେ ଜମି ନଥାଏ ଲଗେଇବା ପାଇଁ, ସେ କଣ କରନ୍ତି କେନାଲ ଭିତରେ ସବୁ ଗଛ ଲଗାନ୍ତି, ଆମ୍ବ ଗଛ, ଜାମ୍ବକୁଳି ଗଛ, ଏସବୁ ଗଛ ଲଗାନ୍ତି। ସେ ମତେ ତାଙ୍କ ସହିତ ନିଅନ୍ତି ସେସବୁ ଗଛର ଯତ୍ନ ନେବା ସମୟରେ। ବର୍ଷା ଦିନେ ତ ଆମର ସେ ନାଳରେ ପାଣି ଆସେ, ସେଥିରେ ଆମେ ପାଣି ଦଉ ସେ ଗଛରେ, ଆଉ ଖରାଦିନ ହେଲେ କେନାଲ ମଧ୍ୟ ଗୋଟେ ଛୋଟ କୂଅ ଭଳିଆ ଆମେ ପ୍ରସ୍ତୁତ କରୁ, ସେଥିରୁ ପାଣି ଦେଇକି ଦଉ। ସେ ପ୍ରେରଣାଟା ମୁଁ ଜେଜେବାପାଙ୍କୁ ପିଲାବେଳୁ ପାଇଥିଲି। ଆଉ ଘରେ ମଧ୍ୟ ଆମର ବାପା ବିଭିନ୍ନ ପ୍ରକାର ଫୁଲ ଗଛ ଏସବୁ ଲଗେଇବାରେ ସବୁବେଳେ ବ୍ୟସ୍ତ ଥାନ୍ତି,
ସେସବୁରେ ପାଣି ପକେଇବା ଦାୟିତ୍ୱ ମଧ୍ୟ ଆମକୁ ଦେଇଥାନ୍ତି। ସେମାନଙ୍କ ପାଖରୁ ମୁଁ ଗଛ ଲଗାଇବା କଥାଟି ଛୋଟବେଳୁ ମୁଁ ଶିଖିଥିଲି। ସମସ୍ତେ ଜାଣିଛନ୍ତି କି ଯେ ଆମେ ଆଜି ଗୋପୀନାଥ ଚୌଧୁରୀ ସାରଙ୍କ ସହିତ କଥା ହଉଛୁ, କିନ୍ତୁ ତାଠୁ ଅଧିକ କିଛି ଆମେ ଆପଣଙ୍କ ଠୁ ଜାଣିବାକୁ ଚାହିଁବୁ। ପାଞ୍ଚ ପୁରୁଷ ପୂର୍ବେ ଆମେ ସବୁ ବରହମପୁର ନିକଟରେ ହଳଦିଆ ସଦର ଅଞ୍ଚଳର ଲୋକ, ଏଇଠୁ ଜେଜେବାପାଙ୍କ ଆଗରୁ ତିନି ପୁରୁଷ ଆଗରୁ ସେମାନେ ସବୁ ଶ୍ରୀକାକୁଲମ ଜିଲ୍ଲାର ମାମରି ବୋଲି ସାହୁ ଗୋଟେ ଗ୍ରାମକୁ, ସେଠାରେ ଜମିବାଡି ସବୁ ଭଲ, ନାଗବାଡି ଥିବା ଜମି ଆଉ ଚାଷବାସ ଭଲ ହୁଏ ବୋଲି ଗୋଟେ ଚାରୋଟି ପରିବାର ଆସିଥିଲେ, ସେଇଠି ରହୁଥିଲୁ, ପିଲାବେଳଟା ସେଇଠି କରୁଛୁ। ତେବେ ସାର, ଗଛ ଲଗେଇବା ସହିତ ଆଉ କଣ କରିବାକୁ ଭଲ ଲାଗେ ଆପଣଙ୍କୁ? ତେଣୁ ଗଛ ତ ମୁଁ ଲଗାଏ, ଆଉ ମୁଁ ଗୋଟେ ନିଷ୍ପତ୍ତି କରିଛି, ଯୋଉ ଜିନିଷଟା କଲେ ଲୋକମାନଙ୍କର ମଙ୍ଗଳ ହୁଏ, ସମାଜର ମଙ୍ଗଳ ହୁଏ, ସେସବୁ ଜିନିଷ କରିବା ପାଇଁ ମୁଁ ବହୁତ ଆଗ୍ରହୀ। ମୁଁ ଯୋଉ କାମ କଲେ ଅନ୍ୟମାନଙ୍କର କ୍ଷତି ହୁଏ ସେସବୁ କାମ କରିବାକୁ ମୁଁ କେବେ ହେଲେ ଇଚ୍ଛା ପ୍ରକାଶ କରେ ନାହିଁ। ଏମିତିରେ ଗଛ ଲଗା କାମ ବାଦରେ ମୁଁ ମନ୍ଦିରକୁ ପ୍ରତିଦିନ ଯାଏ ସନ୍ଧ୍ୟାବେଳେ, କରୋନା ବୋଲିକି ମନ୍ଦିର ଯିବାଟା ମୋର ଅଧିଷ୍ଠାନ ହେଇଯାଇଛି, ସନ୍ଧ୍ୟାରେ ମନ୍ଦିରକୁ ଯାଏ, ମନ୍ଦିରକୁ ଯାଇ ଭଜନ କୀର୍ତ୍ତନ ସବୁ କରିକି ଆସେ। ତେବେ ସାର, ସକାଳ ସମୟ ଆମ କାର୍ଯ୍ୟକ୍ରମ ସମସ୍ତେ ଶୁଣୁଛନ୍ତି ଆଜି, ତେବେ ଆମେ ଏଠି ନିଶ୍ଚୟ ଚାହିଁବୁ ଆପଣଙ୍କ ଠୁ କିଛି ଶୁଣିବା ପାଇଁ। ବଡ ଦେଉଳେ ବଡ ଦିଅ କାହିଁକି, ବଡ ଦେଉଳେ ବଡ ଦିଅ କାହିଁକି, ବଡ ବୋଲାଇଲା ଜନାହିଁକି, ବଡ ଦେଉଳେ ବଡ ଦିଅ କାହିଁକି, ବଡ ଦିଅ ପଡ଼ିଛି ଭୁରି, ହରି ହେ ପଡ଼ିଛି ଭୁରି, ବଡ଼ତି କରିଛ କହ କାହିଁ କାହାରି, ସୁଖ ବା ଦୁଃଖ ଯାହା ଭୋଗିଲି ସବୁ ତାହା, ଆହା ପଦକୁ ସାହା ନାହିଁ କେ ଚୌବାହା, ମୋ କରମ ବଦଳ ନାହିଁ ତ ତୁମ ବଳ, ମୋ କରମ ବଦଳ ନାହିଁ ତ ତୁମ ବଳ, ଜଗନ୍ନାଥ କିହେବ ପ୍ରଭୁ ପଣେ ଖାଇକି ହେ ଖାଇକି, ବଡ଼ ଦେଉଳେ ବଡ଼ ଦିଅ କାହିଁକି। ବର୍ତ୍ତମାନ ଆପଣ ଚାକିରିରୁ ଅବସର ପ୍ରାପ୍ତ ନେଇ ଚାଲିଛନ୍ତି, 2019 ମେ ମାସରେ 7 ବର୍ଷ, ତାପରେ ଟିଟିଲାଗଡ଼ ଗଲି ପଶ୍ଚିମ ଓଡ଼ିଶା, ଟିଟିଲାଗଡ଼ 14 ବର୍ଷ, ଗୁଣପୁରରେ 12 ବର୍ଷ, ତାପରେ ବର୍ଷା ଆସିଲି ରାୟଗଡ଼ା, ବର୍ଷେ ନବରଙ୍ଗପୁର, 3 ବର୍ଷ ହେଟଲରରେ ଗଲି ମ୍ୟାଡମ ବରଗଡ଼, 2017 ଆସିଲି ରାୟଗଡ଼ାରେ, 2017 କଣ୍ଟିନ୍ୟୁସ ରହୁଛି ରାୟଗଡ଼ାରେ, ଆଉ 2012 ଗୁଣପୁର ଆସିବା ପରେ ମୋର ଫ୍ୟାମିଲି ରାୟଗଡ଼ାରେ ରହିଲେ, ରାୟଗଡ଼ାରେ ମୁଁ 2012 ଛୁଟିରେ ଆସିଲେ ମଧ୍ୟ, ଅନ୍ୟ ଜାଗାରେ ଚାକିରି କରିବା ଛୁଟିରେ ଆସିଲେ ମଧ୍ୟ ମୋର ସେ ଛୁଟି ସମୟଟା ଗଛ ଲଗାଇବାରେ କଟାଏ ରାୟଗଡ଼ା, ଏମିତି 2012 ମୁଁ ରାୟଗଡ଼ାରେ ଗଛ ଲଗା ଆରମ୍ଭ କରିଛି। ତେବେ ସାର, ଗଛ ପ୍ରତି ଯୋଉ ପ୍ରେମ, ଗଛକୁ ବନ୍ଧୁ ମନେ କରିକି ଆପଣ ପ୍ରକୃତିକୁ ଯୋଉ ଏତେ ସୁନ୍ଦର ଉପହାର ଦେବାର ପ୍ରୟାସଟା କରୁଛନ୍ତି, ଆପଣ ଏହା ଆପଣଙ୍କ ଜେଜେବାପାଙ୍କ ଠାରୁ ମଧ୍ୟ ଆପଣ ଦେଖି ଆସିଛନ୍ତି, ଏହା କଣ ଆପଣଙ୍କ ପିଲାମାନଙ୍କ ପର୍ଯ୍ୟନ୍ତ ସେମାନଙ୍କର ମନକୁ ମଧ୍ୟ କଣ ଏହି କାର୍ଯ୍ୟଟା ଛୁଇଁଛି କି ସାର? ହଁ ମ୍ୟାଡମ, ପିଲାମାନଙ୍କ ଉପରେ ତାର ପ୍ରଭାବ ପଡିଛି, ଆଉ ମୋର କାମରେ ମଧ୍ୟ ମୋର ଝିଅ, ସ୍ତ୍ରୀ, ମୋର ପୁଅ ଆଉ ବୋହୁ ବି ଆସିଛନ୍ତି, ଆମର ବୋହୁ ଏମାନେ ସବୁ ସାହାଯ୍ୟ କରନ୍ତି, ଆଉ ମୋ ପୁଅ ବି ମୋର ଗଛ ଲଗାର ସିଷ୍ଟମକୁ ଦେଖିକି ସେ ବି ତାର ଏବେ ସାଙ୍ଗସାଥିରେ ୱାର୍କ ଫ୍ରମ୍ ହୋମ୍ରେ ଦେଖିକି ତାର ସାଙ୍ଗସାଥି ଆସୁଛନ୍ତି, ସେମାନଙ୍କ ସାଙ୍ଗେ ଯାଇ ସେ ବି ପ୍ରତିଦିନ 5 ରୁ 10 ଲଗାଉଛି, ଆଉ ତାର ବି ବଗିଚା କାମ ଦେଖିକି ବହୁତ ଆଗ୍ରହ ଅଛି। ସେ ଆମର ପିଲାମାନେ ବି ସବୁ ମୋର ବୋହୁ ଝିଅ ମୋର ମିଶ୍ର ସେମାନେ ସବୁ ସେ ଗଛ ସବୁ ମୁଁ ତିଆରି କରୁଛି, ସେଥିରେ ପାଣି ଦେବା, ମୁଁ ଆଗରୁ ପଲିଥିନ ବ୍ୟାଗ ବ୍ୟବହାର କରୁଥିଲି, ଆମ ବିହାର ଗୋଟିଆ ସମୟ ବିହାର ପଲିଥିନ ରେ ବହୁତ ଚାରା ଏସବୁ କରନ୍ତି ତ ସେଥିରେ କରୁଥିଲି, ତାପରେ ମୁଁ ଦେଖିଲି ଯୋଉ କ୍ଷୀର ପ୍ୟାକେଟ ସବୁ ଆସୁଛି ସେଥିରେ କରିବାର ଆରମ୍ଭ କଲି, ସେଟା ଟିକେ ତାର ମୁହଁଟା ଟିକେ ଓସାରିଆ ରହୁଛି ଆଉ ସେଟା ଯେତେ ଦୂର ହେଲେ ମଧ୍ୟ ନେଇ ହେଉଛି, ଆଉ ସେଥିରେ କଣ 4-5 ପିସ୍ ପୋତିବା ପାଇଁ ବି ହଉଛି, ସେଥିରେ ଜଟକର ଆଉ ମନ୍ଦାର ଏସବୁ ଗଛ, ତେଣୁ ସେଟା ମୁଁ ପ୍ରିଫର କଲି, ସେଥିରେ ବର୍ତ୍ତମାନ ମୁଁ ମାଟି କରିକି ସବୁ ଗଛ ପ୍ରସ୍ତୁତ କରୁଛି, ପ୍ରସ୍ତୁତ କରିକି ପ୍ରତିଦିନ ସକାଳୁ 20 ଗଛ ବ୍ୟାଗରେ ଧରୁଛି, ଆଉ ଦରକାର ପଡିଲେ ବଡ ବଡ ଯୋଉ
ସର୍ବତ ବଟୁ ଯାହାର ପାଣି ବି ଭରୁଛି ମୋଟରସାଇକେଲ ବାହାରିକି ମୁଁ କୋଡ଼ିଏଟା ଗଛ ପ୍ରତିଦିନ ଲଗେଇକି ଆସୁ ଆଉ ସେଥିରେ ମୋ ପୁଅ ବି ବେଳେବେଳେ ଯାଇକି ମୋତେ ସାହାଯ୍ୟ କରୁଛି କୁଣ୍ଡା ଗଛ ମନ୍ଦାର ଗଛ ଗାଈ ଖାଇଦେବ ସେଟା ଯିଏ ବାରିରେ ଲଗେଇବ ସେମାନଙ୍କୁ ଦେଉଛି ଆଉ ଏ ଯୋଉ ଟଗର କନ୍ୟାର ଏଇଟା ପ୍ରାୟ ଗାଈ ଖାଆନ୍ତିନି ଏଇଟା ମୁଁ ରୋଡ୍ ସାଇଡ୍ ସାଇଡ୍ରେ ଲଗାଉଛି ରୋଡ୍ ସାଇଡ୍ ସାଇଡ୍ରେ ଲଗେଇକି ସେ ଯୋଉଠି ଲୋକମାନେ ମୋତେ ପାଣି ଦେଉଛନ୍ତି ସେମାନଙ୍କ ଘରୁ ପାଣି ଆଣିକି ମୁଁ ପକଉଛି ଆଉ ମୁଁ ପକେଇବାରେ ଦେଖି ସେମାନେ ବି ବେଳେବେଳେ ଆଗ୍ରହ ପ୍ରକାଶ ନାହିଁ ସାର୍ ଆପଣ ଆଉ ଆମ ଅଞ୍ଚଳକୁ ଆସନ୍ତୁନି ଆମେ ଏତିକି ଗଛ ଯତ୍ନ ନେବୁ ବୋଲି ସେମାନେ ବି ବେଳେବେଳେ ଯତ୍ନ ନେଉଛନ୍ତି ଆଉ ପାଣି ସୋର୍ସ ଯୋଉଟା ଅଛି ଖରାଦିନେ ବି ଗୋଟେ ସିଜନ୍ ଯେମିତି ପାଣି ଦେଇହବ ସେମିତି ଜାଗାରେ ମୁଁ ଗଛ ସବୁ ଲଗେଇବାକୁ ଆଗ୍ରହ ପ୍ରକାଶ କରୁଛି ଏତେ ଭଲ କାମ କରୁଛନ୍ତି ଆପଣ କେବେ ମଧ୍ୟ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳିନି କି ସାର୍ ମୋର ଅଭିଜ୍ଞତା ମୁଁ ଜାଣିଛି ୱାର୍କ ଇଜ୍ ୱାର୍ସିପ୍ କାମ କରିବା ମାନେ ନିଶ୍ଚୟ ତାର ଫଳ ମିଳିବ ତେଣୁ ମୁଁ କଣ କରିଛି ମୁଁ ମୋର କାମ ପାଇଁ ବୋଲି ମୁଁ କାହାକୁ ମୁଁ ଏସବୁ କରୁଛି ବୋଲି କୋଉ ଅଫିସର ପାଖକୁ ଯାଇନି କି କାହାକୁ କିଛି ସାହାଯ୍ୟ ମାଗିନି କି ମୋତେ କିଛି ରିବାଡ଼ି ଦେବା ପାଇଁ ମୁଁ କାହାକୁ କିଛି କହିନି ମୁଁ ସବୁବେଳେ କାମରେ ବ୍ୟସ୍ତ ଥାଏ ମୋର କାମ ଦେଖିକି ଆସ୍ତେ ଆସ୍ତେ ଆମର ଲୋକମାନେ ସବୁ ଆଗ୍ରହ ପ୍ରକାଶ କରିବି ମୋତେ ସାହାଯ୍ୟ ବି କରନ୍ତି ଆଉ ଆର ଫଳ ମୁଁ ନିଶ୍ଚୟ ଦିନା ଦିନ ପାଇବି ଏ ଆଶା ମୁଁ କରିଥିଲି ଆଉ ବର୍ତ୍ତମାନ ଯାହା କିଛି ପରିମାଣରେ ମୁଁ ପାଇଥିଲି ଆପଣଙ୍କୁ ଦେଖିକି ବହୁତ ଜଣ ଏମିତି କାମ ପ୍ରତି ଆଗ୍ରହ ନେବେ ବୋଲି ଆପଣ ଭାବୁଛନ୍ତି କି ଆଶା ରଖିଛନ୍ତି କି ଗଛ ଲଗେଇବା ସମୟରେ ବହୁତ ଲୋକ ମୋର ଫଟୋ ଫଟୋ ଉଠେଇକି ନିଅନ୍ତି ଆଉ ସେମାନଙ୍କୁ ମଧ୍ୟ ମୁଁ ପ୍ରେରଣା ଦିଏ ବାବୁ ଏଇଟା କିଛି ବଡ କଥା ନୁହଁ ତମେ ବି ଚାହିଁଲେ ତମେ ବାହାରେ କରିପାରିବ ଆଉ ମୋତେ ଗଛ ମାଗିକି ଯେଉଁମାନେ ନେଉଛନ୍ତି ସେମାନଙ୍କୁ ଦେବା ସମୟରେ ମଧ୍ୟ ମୁଁ ବଗିଚାରେ ଯୋଉ ଗଛ ସବୁ ପ୍ରସ୍ତୁତ ସେସବୁ ବି ଦେଖାଏ ସେମାନେ କହୁଛନ୍ତି ନାଇଁ ଆମେ ବି ଆପଣଙ୍କୁ ସାହାଯ୍ୟ କରିବୁ ମାନେ ଗଛ ଲଗେଇବା ସମୟରେ ବି ଆସିବୁ ସବୁ ସାହାଯ୍ୟ କରିବୁ ଆମେ ବହୁତ ଗଛ ଲଗାଇ କହୁଛନ୍ତି କିନ୍ତୁ ମୋର ବାହାରିବା ସମୟ ତାଙ୍କର ବାହାରିବା ସମୟର ସବୁ ତାଳମେଳ ରହୁନି ଠିକରେ କାରଣ ମୁଁ କଣ କରୁଛି କାହାକୁ ଅପେକ୍ଷା ନ କରି ମୁଁ ନିଜେ ବାହାରୁଛି ଆଉ ମତେ ଫଲୋ କରିକି କାଇଁ ଆଜି ପର୍ଯ୍ୟନ୍ତ କିଏ ମୋର ଏତଟାକୁ ଗ୍ରହଣ କରୁନାହାନ୍ତି ଏଇଟା ହିଁ ବଡ ଦୁଃଖର କଥା ବଡ ଦୁଃଖର କଥା ତାଙ୍କ ଘର ନିକଟରେ ଯୋଉ ଗଛ ଲଗା ହଉଛି ସେଟାରେ କିନ୍ତୁ ସେମାନେ ତାର ଯତ୍ନ ନଉଛନ୍ତି ଆଉ କହୁଛନ୍ତି ଆମେ ଏତିକି ଗଛର ଯତ୍ନ ନବୁ ଆଉ ଆପଣ ଆସିବା ଦରକାର ନାହିଁ ବୋଲି କିଛି ଦିନ ପରେ ବି କହୁଛନ୍ତି ଲଗାଇବାର କିଛି ଦିନ ପରେ ମୋର ଅଭିଜ୍ଞତା ମୁଁ ଦେଖୁଛି ଗୋଟେ ସମର ସିଜନ ଗୋଟେ ଖରାଦିନ ଯଦି ଗଛଟା ବଞ୍ଚିଯିବ ଏଟକର କନ୍ୟାର ତାପରେ ଆଉ କିଛି ହବନି ସେ ତାର ନିଜେ ନିଜେ ପଡିବ ଗୋଟେ ଖରାଦିନ ପାଇଁ ବୋଲି ପାଣି ସୋର୍ସଟା ଟିକେ ଦରକାର ପଡୁଛି ଉଦାହରଣ ଦଉଛି ମୁଁ ମାନେ ଆମର ରାୟଗଡ଼ା ସର୍କୁଲେଟର ଅଫିସଟା ଅଛି ତା ଆଗରେ ଅଣ୍ଡରୱେଟା ଅଛି ଆଉ ପାର୍ସିନ ୱାଲ୍ଟା ଅଛି ମୁଁ ସେଠି ଗଛ ଲଗା ଆରମ୍ଭ କରିଥିଲି ଗଛ ଲଗା ଆରମ୍ଭ କରିଥିଲି ସେଟା ବର୍ଷା ଦିନ ଗଛ ଲଗାଉଛି ପରେ ଏତେ ଦୂରରୁ ମୁଁ କୋଉଠୁ ପାଣି ପାଇବି ମୁଁ ରଖିଥିଲି ସର୍କୁଲେଟର ଅଫିସଟା ଟାର୍ଗେଟ ସର୍କୁଲେଟର ଅଫିସରେ ନିଶ୍ଚୟ ପାଣି ସୁବିଧା ଥିବ ସେଠୁ ମୁଁ ପାଣି ଆଣିକି ପକେଇବି ତାପରେ ପରେ ଯେତେବେଳେ ଅକ୍ଟୋବର ମାସ ହେଇଗଲା ପାଣି ଦରକାର ପଡିଲା ସର୍କୁଲେଟର ଅଫିସର ଷ୍ଟାଫ ମାନଙ୍କୁ କଣ୍ଟାକ୍ଟ ସେମାନେ କହିଲେ ଆଜ୍ଞା ଆମ ଅଫିସରେ ଟ୍ୟୁବୱେଲ ଗୋଟେ ଅଛି ଆଉ ଗୋଟେ ମଟର ଚାଲିଟେ ପମ୍ପ ବି ଅଛି ଆପଣ ଗୋଟେ ଡ୍ରମ୍ ଟାଣିଲେ ସେ ଡ୍ରମ୍ ଧରିକି ପାଣି ଦେବା ବୋଲି କହିଲି କିନ୍ତୁ ସେଟା ସକ୍ସେସ ହେଇପାରିଲାନି ଭଗବାନ ବଡ ଲୋକ ସେମିତି ମୁଁ କାମ କରୁ କରୁ ସେଠି ଗୋଟେ ପିଏଚ୍ ଗୋଟେ ପିସ୍ଟେ ମୁଁ ଦେଖିଛି ଗୋଟେ କୁଣ୍ଡ ଭଳିଆ ଅଛି କୁଣ୍ଡଟାରେ ଯେତିକି ସମୟ ପିଏଚ୍ ପାଣି ଆସେ ପୁରା କୁଣ୍ଡ ଭର୍ତ୍ତି ହେଇକି ପାଣି ରହେ ସେଇଟାକୁ ଦେଖି ପାଖାପାଖି ମୁଁ 300 ଗଛ ସେ ପାଖାପାଖି ଲଗାଇଲି ଅଣ୍ଡରୱେ ସାଇଡ୍ରେ ସର୍କୁଲ ଅଫିସ୍ ସାମ୍ନାରେ ଆଉ ସେ ସବୁ ଗଛକୁ ମୁଁ ବଞ୍ଚିଲି ଆଉ ଗୋଟେ ଦୁଃଖର କଥା ମ୍ୟାଡାମ ଗଛଟା ବଞ୍ଚିଗଲା ପରେ ମଧ୍ୟ ଲୋକମାନେ କଣ କହୁଛନ୍ତି ତାର ଅନ୍ୟ ରେନି ସିଜନ୍ରେ ସ୍ପେଶିଆଲି ଲେଡିଜ୍ ଫୁଲ ନେବା ପାଇଁ ଆସନ୍ତି ଆମେ ଏତେ ଦୂରକୁ ଆସିଲା ବେଳକୁ ଡେରି ହଉଛି ଆମର ଘର କାମରେ ଅସୁବିଧା ହଉଛି ବୋଲିକି ଯୋଉ ଗଛଟା ଯୋଉ ଛୋଟ ବର୍ଷା ସମୟରେ ଯୋଉ ଗଛ ଟାଣିଲେ ବାହାରି ପଡିବ ସେ ଗଛ ଟାଣିକି ନେଇକି ତାଙ୍କ ଘର ପାଖରେ ଲଗେଇକି ସେଥିରୁ ସୁବିଧା ପାଇବା ପାଇଁ ସେମାନେ ଚେଷ୍ଟା କରନ୍ତି ପ୍ରଥମ ଥର ଯୋଉ ମୁଁ ସର୍କୁଲେଟର ସେ ଗଛ ସକ୍ସେସ କଲି ଗୋଟେ ଗଛ ଲଗେଇଲି ଆଉ ଗୋଟେ ପଲିପଟଳ ଗଛକୁ ସେ ଗଛ ପାଖରେ ରଖିଲି ମାନେ ଯିଏ ନେବ ଏ ଗଛଟା ନେବ ଅନ୍ତତଃ ଓପାଡ଼ିବ ନେବିକି ହେଲେ ମଧ୍ୟ ସେ ଗଛ ବି ନେଇଯାନ୍ତି ସେ ଗଛକୁ ଓପାଡ଼ିକି ନେଇଯାନ୍ତି ଏମିତି ହେଲା ବହୁତ କଷ୍ଟରେ ମୁଁ ସକ୍ସେସ କରେଇକି ଜାନୁଆରୀ ପର୍ଯ୍ୟନ୍ତ ମୁଁ ସେଠି ଗଛ ଲଗେଇଛି ପାଣି ସୁବିଧା ତ ଅଛି ମୁଁ ଜିନିଷ ବଞ୍ଚେଇଦେଲି ଏମିତିରେ ମୁଁ ସକ୍ସେସ କରେଇଲି ମୁଁ ସମସ୍ତଙ୍କୁ କହୁଛି ମୋର ଅଙ୍କ ଜାଗାରେ ଘର ଆପଣମାନେ ଆସନ୍ତୁ ଘରେ ମୁଁ ଚାରା କରିଛି ଦେବି ବୋଲେ ମଧ୍ୟ ବେଳେବେଳେ ଉପାଡ଼ିକି ନେଇଯାଉଛନ୍ତି ତାପରେ ପରେ ମଧ୍ୟ ସେ ଜାଗାରେ ଯେତେ ଗଛ ଲଗେଇବେ କାହିଁକି ନେଉଛନ୍ତି ଯେତିକି ଦିନ ରେନି ସିଜନ୍ ନେଉଛନ୍ତି ଯେତେବେଳେ ବର୍ଷା କମିବ ସେତେବେଳେ ସେମାନେ ଆମ ଏଇଟା ନେଲେ ମଧ୍ୟ ଆଉ ବଞ୍ଚିବ ନ ବଞ୍ଚିବ ନେଉନାହାନ୍ତି ସିନା ନହେଲେ ବର୍ତ୍ତମାନ ଏଇଟା ଆପଣଙ୍କର ସେପ୍ଟେମ୍ବର ମାସ ଆସିଲା ଏଇଠୁ ତ ଅନେବେ ବର୍ତ୍ତମାନ ଠାରୁ ଅନେବେନି ନହେଲେ ଜୁଲାଇ ଅଗଷ୍ଟ ଏ ମାସ ଯୋଉଠି ବି ଗଛ ଲଗାଉଛି ପାଖାପାଖି 25 ଗଛ ଟାଣିକି ନେଇଯାଉଛନ୍ତି ସେଥିପାଇଁ ମୁଁ ଟିକେ ଦୁଃଖ ଯାଉଛି କିନ୍ତୁ ସେଟାକୁ କଣ୍ଟ୍ରୋଲ କରିହବନି
ଆମ ଘର ବାହାରର ଗଛକୁ ଆମେ କଣ୍ଟ୍ରୋଲ କରିପାରୁନୁ ଆଉ ବାହାର ଲଗାଇବା ଗଛକୁ ଆମେ ଯୋଗିତା ଯାଇଛି ମାନେ ସେମାନେ ନିଜେ ରିଏଲାଇଜ୍ କରିବା କଥା ଜଣେ ଲୋକ ପରିଶ୍ରମ କରିକି ଆସି ଲଗାଉଛି ବରଂ ସାହାଯ୍ୟ କରିବା କିଛି ଅସୁବିଧା କରିବା ଭାବିବା କଥା ସାର୍ ସମସ୍ତଙ୍କ ମନରେ ଏହି ଭାବନା ଆସିବା ନିହାତି ଜରୁରୀ କି ପ୍ରକୃତିକୁ ସୁନ୍ଦର କରିବା ପାଇଁ ଗଛ ଲଗାଇବା ନିହାତି ଜରୁରୀ ଆଶା କରୁଛୁ କି ଆଜି ଆମ କାର୍ଯ୍ୟକ୍ରମ ସମସ୍ତେ ଶୁଣିଲା ପରେ ଆପଣଙ୍କୁ ନିଶ୍ଚୟ ସହଯୋଗର ହାତ ମିଳିବ ଏବଂ ସମସ୍ତେ ଆସିବେ ଆପଣଙ୍କୁ ସହଯୋଗ କରିବେ ନିଜରେ ପ୍ରକାଶ ପାଇଲା ପରେ ବହୁତ ଲୋକ ମୋ ପାଖକୁ ଆସିଲେ ଆଜ୍ଞା ଆମେ ସାହିର ଲଗେଇବା ଆମେ ଗୋଟେ ଗୋଟେ ଡେଟ୍ ଫିକ୍ସ କରିବା ରବିବାର ରବିବାର ସୋମବାର ସୋମବାର ଏମିତି କୁହାଯାଉ ଯିବା ସବୁ ଲଗେଇବା ବୋଲି ସେମାନେ କହିଛନ୍ତି କହିଛନ୍ତି ସେମାନେ ସବୁ କଣ୍ଟାକ୍ଟରେ ଅଛି ବୁଝିଲେ କିନ୍ତୁ ଏବେ ଆପଣଙ୍କଠୁ ଆମେ ଆଉ ଏକ ସୁନ୍ଦର ଗୀତ ଟିକେ ଶୁଣିବାକୁ ଚାହିଁବି ବନ୍ଧୁ ଏହି ଓଳି ଶ୍ରୀ ଛାମୁରେ ଦିନ ବନ୍ଧୁ ଏହି ଓଳି ଶ୍ରୀ ଛାମୁରେ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ ଦିନ ବନ୍ଧୁ ଏହି ଅଳି ଶ୍ରୀ ଛାମରେ ଦାନା କନା ପଛେ ମନା ହେଉ ମୋତେ ନୀଳ ଚକ୍ର ରାମଦେବଙ୍କର ଗୋଟେ ସତ୍ସଙ୍ଗ ଟାଇପର କରିଥିଲେ ଗୋଟେ ଯୋଗ ପ୍ରାଣାୟାମ ବିଷୟରେ ସବୁ ଶିଖେଇଥିଲେ 2006 ମୁଁ ପ୍ରାଣାୟାମ ପ୍ରତି ଆକୃଷ୍ଟ ହେଇ ପ୍ରାଣାୟାମଟା କରୁଛି ପ୍ରାୟ ଘଣ୍ଟାଟେ 5-6 ମୁଁ ପ୍ରାଣାୟାମ କରେ 5 ପୂର୍ବରୁ ମୁଁ ମୋ ନିତ୍ୟକର୍ମ ସବୁ ସାରିକି 5 ବସି 6 ପରେ ମୁଁ ପ୍ରାଣାୟାମ କରେ 6 ପରଠୁ ବଗିଚାରେ କାମ ଯୋଉ ଚାରା ପ୍ରସ୍ତୁତି ଆରମ୍ଭ କରେ ଚାକିରି ଥିବା ସମୟରେ ଆରମ୍ଭ କରି 9-9:30 ପର୍ଯ୍ୟନ୍ତ ମୁଁ ସେ କାମରେ ରହେ ଚାରା ପ୍ରସ୍ତୁତି କରିବା ପ୍ଲସ୍ ବାହାରକୁ ନେଇ ଗଛ ଲଗାଇବା 9:30 ଘରକୁ ଆସେ 10 ଆମର ଅଫିସ୍ ଟାଇମ୍ ହେଲେ ମଧ୍ୟ ପ୍ରାୟ ମୁଁ ପ୍ରତିଦିନ ଯିବା ସମୟରେ 10-15 ଲେଟ୍ ହୋଇଯାଏ 10:15 ସମୟରେ ମୁଁ ଅଫିସ୍ରେ ପହଞ୍ଚେ ଅଫିସରେ ମଧ୍ୟ ମୁଁ ବହୁତ ଜାଗାରେ ସୁଯୋଗ ପାଇଛି ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନେ ମଧ୍ୟ ମୁଁ କରିବା କାମଟି ଭଲ କାମ ବୋଲିକି ମୋତେ ସେମାନେ ସହଯୋଗ କରନ୍ତି ଅଫିସରେ ସେମାନେ ଅବସର ସମୟ ଯେତେବେଳେ ପାଇଲେ ଏ ପଲିଥିନ ମାଟି ଧରିବା ଏ ଯୋଉ ଟଗର କନିଅର ଏସବୁ ଗଛ ସଂଗ୍ରହ କରିବା ଏସବୁରେ ପାଣି ଦେବା ଏସବୁ କାମରେ ସାହାଯ୍ୟ କରୁଛି ସନ୍ଧ୍ୟା ସମୟରେ ମୁଁ 5 ପରେ ପରେ ମନ୍ଦିରକୁ ଯାଏ ମନ୍ଦିର କାମ ସାରିକି ମୁଁ ପ୍ରାୟ ଘର ଉପରେ ସନ୍ଧ୍ୟାରେ ମୁଁ ଆଉ ଚାକିରି ଥିବା ସମୟରେ ପ୍ରାୟ ଗଛ ପାଇଁ ବୋଲି ସମ୍ବାଦ ଦେଇପାରୁନଥିଲି ସକାଳୁ ଗଛ ପ୍ରସ୍ତୁତି ଆଉ ଗଛ ଲଗେଇବା ସକାଳୁ ପ୍ରାୟ ସାରିଦେଉନି ଚାକିରି ସମୟରେ ଆଉ ଚାକିରିର ଅବସର ନେବା ପରେ ବର୍ତ୍ତମାନ ମୁଁ ମୋର ରୁଟିନ୍ କରିବି ସକାଳ 5 ଆଉ ଥରେ ରାତି
साढ़े दस रे मुझा पाई जाए सकाल समय पांचटा छा प्राणायाम कैर छा रु सतटा पर्यटन को मुझे गच्छ सब ने बैग रखा पा धरिया यह सब प्रस्तुति कै प्रस्तुति कर गच लगाए गच लगे फिर प्राय ना साढ़े नौटा मुझे कारण जलखिया कैर जलखिया कर सारे साढ़े नौ दस रु मुझे आउे साढ़े बार पर्यटन को बगिचा रहे चारा प्रस्तुति से पा देवा आज पलिथिन जो आम पर समस्त मटी थे से सब सजे रखा काठी सब जो टगर काठी मंदार काठी ये सब पोतवा अंर गच मुझे भी से मंजी आने की बगिचार पक प्रस्तुति कै रेनि सीजन कौन हुए कन्या गच गच मूल में बहुत छोट छोट गच हुए मुझे प्रथम से सब टाणी आनती टाणी आने कौन हुए सब छिड़ जाऊला जोटा कि हेबारे टे असुविधा होता मानते बंचवे तापर मुझे देखी बर्षा समय आने के सुविधा हो बर्षा समय आने तापर मुझे फाइनाली मोर अभिज्ञतार जान ली चेर मछिया हिसाब से गच आने गोटे खोलियां छोटे शावल भाग जिन नहीं मूलटा को खोलिकी से गचटा को बाहर करके आने पति जाए सीटा दिने दि दिन में भी तार सक्सेस हो जाए पलिथिन पोतिया सप्ताह पंद्रह दिन पर बाहर नहीं लगवा चेस्टा हुए सेमती मुझे चारा संग्रह कर कन्या टगर टा बंदाटा काठा तैयारी करे अंला बेल ये सब गच्छाई बोलिए आम जो स्वास्थ्य विभाग अच्छे काशीनगर में छोट बेल अजहार गाँ काशीनगर से काशीनगर रही पाठ पढ़ी आपर पर आम जो मो आंध्र गाँ कथा बोलिए सीट आम आसगलु काशीनगर सीफ्ट कर काशीनगर रही माँ बापा सब काशीनगर भाई मैंने भी सब काशीनगर रही मुझे चाकरी अन्य जगह बोलिए काशीनगर रही काशीनगर तुम स्वास्थ्य स्थान आस तुम कंटाक्ट रही है सामने कहि मुला मंजी और बेल मंजी आने आर आम अफिस रु अगर जगह बेल गच्छ तार पाचिला फल संग्रह करह कर पना करम घर समस्ते ग्रहण करूँ आप मंजी सब सही रखी से मंजी सब मुझे मे मस लास्ट जून मस बिगनिंग से सब पटा तैयार कैर मो बगिचार पटा तैयार सीटा को अपलोड करके पलिथिन लगाए पलिथिन लगे डिस्ट्रब्यूट कैर मठ मंदिर अफिस जगह लगाए एमती चाकू अवसर नापर मुझ दिन को सका पाखापाखि छः सात घंटा आ सारे दुई घंटा खंडे नौ घंटा खंडे मुझ गई बोल आम समस्त खाली कथा कहे गमर प्रकृत बंधु बोली किंतु आपण सत्तरे मानि नैछन्ते गच्छ को ही निजर बंधु आपण तो आपणकर पूरा दिनर अधा समय आपण गच्छ लगेबा गच्छ रो सेवा रे ही आपण दउछन्ते तबे सर सत्त कहिया को गले एही भावनाटा हम समस्तक मन रे आसीबा निहाती जरूरी परे मध्ये मु गुड भलो काम करछो ली मते कोनो काम सवाने को नांदी मु बेले बेले परिया पत्र टिक आनि दे घरे आ जो गसे दिन सुति छानि दे नहले अन्य सब समान भी चिंताधारा भावना को देखिए अन्य समस्ते अनुप्राणित हेबे तबे सर आपण भविष्य कौन भाविचंति कि सर एही काम को नेके आउ कौन किछि करिवार आपणकर लक्ष्य रखिचंति कि आपण हाँ मैडम इच्छा तो बहुत अच्छी चेस्टा कर गुणपुर रही समय काशीनगर आम माँ बापा भाई मान सब रही सब जावास छुट्टी दिन जगह जावास कैर से समय मोर से जो पिला पाठ पढ़ा समय सांग साथी बहुत लोग अच्छा से नहीं गोटे एनजीओ करने चेषा करी चेषा कर बर्तमान भी सुप्त अवस्था अच्छी मुझे निजे जहाँ करें सहयोग सहित दे पार ना अवश्य सांग साथी रिटायर है सक्रिय करेंगे सक्रिय कर सरकार अनुदान आने की आईन रे आगभर हाँ मोर बहुत इच्छा अच्छी किंतु से सबू हाबापी कि आम बयस आसानी तेणु से सब सक्षम हो पारिपारे चेस्टा मुझे चलती ए बर्ष मैडम मुझ काशीनगर जाला बस करोना जाप नी मुखापाखि पांच गच लगे दैनिक खबर कागज से सब प्रकाश पाई मुझे कौटे गच लगे कौन पाई मुझे दिन काशीनगर भी रहे चार पांच घंटा आधिक समय ये जी समय मुझे रायगढ़ कहली आपन को खत कि सार किसी भल सारे सर प्रतिदिन पत्र कटा हुए चोपा सब गोटे जगारे जिन गाई दुनिया जो गाई खाए जिन गूल डायरेक्ट पका हुए ना गोटे गात कर सब पकड़ी मटि खोड़ी खत आम प्रस्तुत करें बहुत लोग गाई गोर सब रखी से खत सार नाप कहते सार आणचु
ମୁଁ ପ୍ରାୟ ଅଧା କିଲିପ ଖତ ଅଧା କିଲିପ ମାଟି ଟ୍ରାକ୍ଟରରେ ଆଣେ ସେସବୁ ଆମର ବଗିଚାରେ ପକାଏ ତାକୁ ମିଳାମିଶା କରିକି ପଲିଥିନ ଦେଖିକି ସେଟାକୁ ବ୍ୟବହାର କରେ ଗଛ ଲଗାଇବାରେ ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଯାଏ ବୟସ ବି ହାର ମାନିଯାଏ ଏବଂ ଆପଣ ଯେଉଁ ଲକ୍ଷ୍ୟ ରଖିଛନ୍ତି ଆମେ ଆଶା କରୁଛୁ ଏବଂ ଆମର ଶୁଭକାମନା ମଧ୍ୟ ଆପଣଙ୍କ ସହିତ କି ଆପଣ ଆପଣଙ୍କ ଲକ୍ଷ୍ୟ ନିଶ୍ଚୟ ପୂରଣ କରିପାରିବେ ମୁଁ ଚାକିରି କରିକି ମୋର କିଛି ଅଭିଜ୍ଞତା ରହିଛି ପ୍ରସ୍ତୁତି କେମିତି ହୁଏ କେଉଁ ଗଛକୁ କେତେ କରିବାକୁ ପଡିବ ଆଉ ତାକୁ ସାର କଣ ଦେବାକୁ ପଡିବ ଏସବୁ ମୁଁ ଜାଣିଛି ଆଉ ସେଇ ହିସାବରେ ଗୋଟେ ଏଷ୍ଟିମେଟ୍ ତିଆରି କରିକି ଆମେ କେତେ ଜଣ ମିଶିକି ସରକାରୀ ଅନୁଦାନ ଆଣି ସେସବୁ କରିବା ପାଇଁ ବହୁତ ଇଚ୍ଛା ଅଛି ଦେଖାଯାଉ କଣ ହଉଛି ଭବିଷ୍ୟତରେ ତେବେ ସାର୍ ଆପଣ ଆଜି ଆମ କାର୍ଯ୍ୟକ୍ରମରେ କିଛି ସମୟ ଦେଲେ ଆମ ସହିତ କଥା ହେଲେ ବହୁତ କିଛି ଆମେ ଜାଣିଲୁ ଏବଂ ଆଶା କରୁଛୁ ଆଗକୁ ଏହି କାର୍ଯ୍ୟ ଆଗକୁ ଆହୁରି ଏମିତି ବଢେଇବ ଧନ୍ୟବାଦ ମ୍ୟାଡମ ଧନ୍ୟବାଦ रिश्ते को हम तुम मिलकर मजबूत बनाए एक पौधा आज हम भी लगाए एक पौधा आज हम भी लगाए प्रकृति